ଯଦି ପ୍ରେମ ସତ୍ୟ ହେଇଥିବ, ତେବେ ଅଲଗା ହେବା ପରେ ମଧ୍ୟ ଲୋକମାନେ ମିଶିଯାଆନ୍ତି। ରିଙ୍କି ଆଉ ରାକେଶର ବିବାହକୁ ଗୋଟେ ବର୍ଷ ବି ହେଇନି, ତାଙ୍କର ଛାଡ଼ପତ୍ର ହେଇଗଲା। ରିଙ୍କିର ପରିବାର ଲୋକମାନେ ରିଙ୍କିର ବିବାହ ଜବରଦସ୍ତି କରିଦେଇଥିଲେ। ବିବାହର ପ୍ରାୟ 3 ମାସ ପରେ ତାଙ୍କ ସ୍ୱାମୀ ରାକେଶଙ୍କ ଆଚରଣ ବଦଳିଗଲା। ସେ ରିଙ୍କିଙ୍କ ସହ ସବୁବେଳେ ଝଗଡ଼ା କରୁଥିଲେ। ରାକେଶ ଏକ କମ୍ପାନୀରେ କାମ କରୁଥିଲେ ଏବଂ ପ୍ରତିଦିନ ସନ୍ଧ୍ୟାରେ ଘରକୁ ବିଳମ୍ବରେ ଆସୁଥିଲେ, କାରଣ ଅଫିସ ପରେ ସେ ମଦ୍ୟପାନ କରିବାକୁ ରହିଯାଉଥିଲେ। ଘରକୁ ଆସିବା ପରେ ସେ ରିଙ୍କିଙ୍କ ସହ ପ୍ରତ୍ୟେକ ଦିନ ଛୋଟ ଛୋଟ କଥାରେ ଝଗଡ଼ା କରୁଥିଲେ। ସେ ରିଙ୍କିକୁ ମଧ୍ୟ କହୁଥିଲେ ଯେ ଏଠାରୁ ଚାଲିଯାଅ, ମୋତେ ତୁମର ଦରକାର ନାହିଁ, ମୁଁ ତୁମ ପରି ଝିଅ ଅନେକ ପାଇବି। ରିଙ୍କି ତାଙ୍କର ଚୁପଚାପ ଏହି ଆଚରଣକୁ ସହ୍ୟ କରୁଥିଲେ। ସେ ତାଙ୍କ ଘରେ ମଧ୍ୟ ଏହି ବିଷୟରେ କିଛି କହିନଥିଲେ। ସେ ତାଙ୍କ ପରିବାର ଲୋକମାନଙ୍କ ଉପରେ ରାଗିଥିଲେ, କାରଣ ଘର ଲୋକମାନେ ରିଙ୍କିର ବିବାହ ଜବରଦସ୍ତି କରିଦେଲେ। ରିଙ୍କି ଅବିନାଶ ବୋଲି ଗୋଟେ ପୁଅକୁ ପ୍ରେମ କରୁଥିଲା। ଯେତେବେଳେ ରିଙ୍କିଙ୍କ ପରିବାର ଲୋକମାନେ ଏହା ଜାଣିଲେ, ସେମାନେ ଜବରଦସ୍ତି ରିଙ୍କିର ବିବାହ କରିଦେଲେ। ଅବିନାଶ ସେତେବେଳେ କିଛି କରିପାରିନଥିଲେ, କାରଣ ରିଙ୍କିଙ୍କ ପିତା ଅବିନାଶଙ୍କ ବିରୁଦ୍ଧରେ ପୋଲିସକୁ ଅଭିଯୋଗ କରିଥିଲେ ଯେ ସେ ରିଙ୍କିକୁ ହଇରାଣ କରୁଛି ଏବଂ ଏହି କାରଣରୁ ସେ କିଛି ଦିନ ଜେଲରେ ଥିଲେ। ରିଙ୍କି ଏସବୁ ବିଷୟରେ ଜାଣିନଥିଲେ। ରିଙ୍କି ତାଙ୍କ ଦାମ୍ପତ୍ୟ ଜୀବନରେ ବହୁତ ଦୁଃଖୀ ହୋଇଥିଲେ। ଏହା କିଛି ମାସ ପର୍ଯ୍ୟନ୍ତ ଚାଲିଥିଲା। ରାକେଶ ନିଜକୁ ଟିକିଏ ବି ପରିବର୍ତ୍ତନ କରିନଥିଲେ। ତାପରେ ରିଙ୍କି ଭାବିଲା ଯେ ସେ ଆଉ ଘରେ ରହିପାରିବ ନାହିଁ, ତେଣୁ ରାକେଶକୁ ଛାଡ଼ପତ୍ର ଦେବାକୁ ସ୍ଥିର କଲା। ତାପରେ ସେମାନେ ପରସ୍ପରକୁ ଛାଡ଼ପତ୍ର ଦେଇଦେଲେ। ଛାଡ଼ପତ୍ର ପରେ ରିଙ୍କି ତାଙ୍କ ପିତାମାତାଙ୍କୁ ସବୁକିଛି କହିଥିଲେ। ସେମାନେ ରିଙ୍କିକୁ ଗାଳି ଦେଇଥିଲେ ଯେ ସେ କ'ଣ ପାଇଁ ରାକେଶକୁ ଛାଡ଼ପତ୍ର ଦେଲା, ସେ ବର୍ତ୍ତମାନ କ'ଣ କରିବ, କୋଉଠି ରହିବ, କିଏ ତାକୁ ବିବାହ କରିବ। ଏସବୁ ଶୁଣିବା ପରେ ରିଙ୍କି ସେଠାରେ ରହିବାକୁ ମନା କରିଦେଲା। ସେ ଏକ ଛୋଟ କମ୍ପାନୀରେ କାମ କରିବା ଆରମ୍ଭ କଲା ଏବଂ କମ୍ପାନୀ ଦ୍ୱାରା ପ୍ରଦାନ କରାଯାଇଥିବା ଏକ ଘରେ ରହିଲା। ବେଳେବେଳେ ସେ ଅବିନାଶଙ୍କୁ ବହୁତ ମିସ୍ କରୁଥିଲେ, କିନ୍ତୁ ସେ କେବେ ବି ଅବିନାଶଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିନଥିଲେ। ସେ ଭାବିଥିଲେ ଯେ ବର୍ତ୍ତମାନ ସେ କାହା ଉପରେ ବୋଝ ହେବା ଉଚିତ ନୁହେଁ। ସେ ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁଥିଲା। ସେ ସମସ୍ତ ସମୟ ନିଜ କାମରେ ଅତିବାହିତ କରୁଥିଲେ। ତାର କାମ ଏତେ ଭଲ ଥିଲା ଯେ 4 ମାସ ମଧ୍ୟରେ ତାର ପ୍ରମୋସନ ହେଇଗଲା ଏବଂ ସେ ତାଙ୍କ ବିଭାଗର ମୁଖ୍ୟ ହେଲେ। ପ୍ରମୋସନର ଏକ ମାସ ପରେ ସେ ତାଙ୍କ କମ୍ପାନୀ ତରଫରୁ ଏକ ସଭାରେ ଯୋଗ ଦେବା ପାଇଁ ବିଦେଶ ଯିବାର ସୁଯୋଗ ପାଇଲେ। ରିଙ୍କି ତାଙ୍କ କାମରେ ବହୁତ ଅଗ୍ରଗତି କରୁଥିଲେ। ବର୍ତ୍ତମାନ ତାଙ୍କ ପିତାମାତା ମଧ୍ୟ ରିଙ୍କିଙ୍କ ପାଇଁ ଅଧିକ ଗର୍ବିତ ଅନୁଭବ କରୁଥିଲେ। ବର୍ତ୍ତମାନ ସେମାନେ ଭାବିଲେ ଯେ ଭୁଲ ଘରେ ରିଙ୍କିର ବିବାହ ହୋଇଯାଇଥିଲା। ବିଦେଶ ଯିବା ପାଇଁ ରିଙ୍କି ବହୁତ ଖୁସି ଥିଲେ। 4 ଦିନ ପରେ ତାଙ୍କର ଟିକେଟ୍ ଥିଲା। ରିଙ୍କିକୁ ମଧ୍ୟ କିଛି ସପିଂ କରିବାର ଥିଲା। ତାପରେ ସେ ନିଜ କମ୍ପାନୀ ନିକଟରେ ଥିବା ଏକ ମଲକୁ ଯାଇଥିଲେ। ତାଙ୍କୁ ପୋଷାକ ଏବଂ କିଛି ମେକଅପ୍ ସାମଗ୍ରୀ କିଣିବାର ଥିଲା। ସେ ମଲରେ ବୁଲୁଥିଲେ, ପୋଷାକ ଖୋଜୁଥିଲେ। ସେତେବେଳେ କେହି ଜଣେ ତାଙ୍କ କାନ୍ଧରେ ହାତ ରଖିଥିଲେ। ସେ ଦେଖିବା ପାଇଁ ପଛକୁ ଫେରିଗଲେ ଏବଂ ସେ ତାଙ୍କ ଆଖିକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିପାରିଲେ ନାହିଁ। ସେହି ବ୍ୟକ୍ତି ଆଉ କେହି ନୁହନ୍ତି, ତାର ପୁରୁଣା ପ୍ରେମିକ ଅବିନାଶ ଥିଲା। ରିଙ୍କି ତାଙ୍କ ଆଡ଼କୁ ଚାହିଁ ରହିଲେ। ସେ ଅବିନାଶକୁ କ'ଣ କହିବେ ତାହା ବୁଝିପାରିଲେ ନାହିଁ। ରିଙ୍କିକୁ ଦେଖି ଅବିନାଶ ବହୁତ ଖୁସି ହେଲେ। ଉଭୟଙ୍କ ଆଖିରେ ଲୁହ ସହିତ ଖୁସି ବି ଥିଲା। ଅବିନାଶ ପଚାରିଲେ, "ତୁମେ ଏଠାରେ ଅଛ? ତୁମେ ତୁମ ସ୍ୱାମୀଙ୍କ ସହିତ ଅଛ କି?" ରିଙ୍କି କହିଲା, "ନାହିଁ।" ଅବିନାଶ ପଚାରିଥିଲେ, "ତୁମେ କେମିତି ଅଛ?" ନିତ୍ୟା ତାଙ୍କ ସହ କଥାବାର୍ତ୍ତା କରିବାକୁ ଚାହୁଁନଥିଲେ। ଅବିନାଶ ଜାଣିନାହାନ୍ତି ଯେ ରିଙ୍କିର ଛାଡ଼ପତ୍ର ହେଇଯାଇଛି ଏବଂ ବର୍ତ୍ତମାନ ସେ ଏକୁଟିଆ ରହୁଛନ୍ତି। ତାଙ୍କୁ ଅବିନାଶ ପଚାରୁଥିଲେ ସେ କିଛି କୁହନ୍ତୁ। ରିଙ୍କି ସେଠାରୁ ଚାଲିଯିବାକୁ ଲାଗିଲେ। ସେ ଅବିନାଶକୁ କହିଲେ ଯେ ମୁଁ ତୁମ ସହ କଥା ହେବାକୁ ଚାହେଁ ନାହିଁ, ତୁମେ ଚାଲିଯାଅ। ଅବିନାଶ ତାଙ୍କ ପିଛା କରିବା ଆରମ୍ଭ କଲେ। ସେ କହିଥିଲେ, "ମୋ କଥା ଥରେ ଶୁଣ।" ତଥାପି ରିଙ୍କି ଅଟକି ନଥିଲା। ତାପରେ ଅବିନାଶ କହିଲା, "ତୁମକୁ ମୋ ରାଣ, ଥରେ ମୋ କଥା ଶୁଣ।" ଏ କଥା ଶୁଣି ରିଙ୍କି କ'ଣ କରିବ? ଯାହା ହେଲେ ବି ସେ ଏବେ ବି ଅବିନାଶକୁ ଭଲ ପାଉଥିଲେ, ତେଣୁ ସେ ଅଟକି ଗଲେ। ତାପରେ ଅବିନାଶ କହିଥିଲେ ଯେ ଚାଲ, ଆମେ ଗୋଟେ ସ୍ଥାନରେ ବସି ଆଲୋଚନା କରିବା। ତାପରେ ଦୁହେଁ ଯାଇଥିଲେ ମଲରେ ଥିବା ଏକ ରେଷ୍ଟୁରାଣ୍ଟକୁ। ଅବିନାଶ ତାଙ୍କୁ ପଚାରିଲେ, "ତୁମେ କେମିତି ଅଛ?" ସେ କହିଲା, "ଭଲ ଅଛି।" ଅବିନାଶ ତାଙ୍କ ସ୍ୱାମୀଙ୍କ ବିଷୟରେ ପଚାରିଲେ, "ସେ କିପରି ତୁମର ଯତ୍ନ ନେଉଛନ୍ତି?" ରିଙ୍କି ଚୁପ୍ ରହିଲା। ଅବିନାଶ କହିଲା, "କ'ଣ ହେଲା? ତୁମେ କାହିଁକି ଚୁପ୍ ରହିଛ? କିଛି କୁହ। ତୁମର କୌଣସି ଅସୁବିଧା ନାହିଁ ତ?" ରିଙ୍କି କହିଲା, "ମୋର ଛାଡ଼ପତ୍ର ହେଇଗଲା।" ଅବିନାଶ ଏହା ଶୁଣି ଆଶାର କିରଣ ଦେଖିବା ଆରମ୍ଭ କଲେ। ସେ ପଚାରିଥିଲେ, "କେବେ ଏବଂ କାହିଁକି?" ରିଙ୍କି ତାଙ୍କୁ ସବୁକିଛି କହିଥିଲେ। ଅବିନାଶ କହିଲା, ତାପରେ ତୁମେ ବର୍ତ୍ତମାନ ଏକୁଟିଆ କାହିଁକି ରହୁଛ? ତୁମେ ତୁମ ପିତା ମାତାଙ୍କ ପାଖକୁ କାହିଁକି ଯାଇନାହଁ କିମ୍ବା ତୁମେ ମୋତେ ଯୋଗାଯୋଗ କରିବାକୁ ଚେଷ୍ଟା କଲ ନାହିଁ କାହିଁକି? ତାପରେ ରିଙ୍କି କହିଲା, ଯଦି ତୁମେ ମୋତେ ଭଲ ପାଉଥିଲ ତେବେ ବିବାହ କଲାବେଳେ ମୋତେ ଉଠାଇ ନେବାକୁ ଆସିଲ ନାହିଁ କାହିଁକି? ତୁମେ କେଉଁଠାରେ ଥିଲ? ସେତେବେଳେ ମୁଁ ଏକୁଟିଆ ହୋଇଯାଇଥିଲି, ତେଣୁ ମୁଁ ବାଧ୍ୟ ହୋଇ ବିବାହ କରିଥିଲି। ଅବିନାଶ ପଚାରିଲେ, ତୁମ ବାପା କିଛି କହିନାହାନ୍ତି? ସେ ମୋ ବିରୋଧରେ ପୋଲିସ ମାମଲା ଦାଏର କରିଛନ୍ତି। ମୁଁ କିଛି ମାସ ଜେଲରେ ଥିଲି। ଏହା ଶୁଣି ରିଙ୍କି ଆଶ୍ଚର୍ଯ୍ୟ ହୋଇଗଲା। ସେ କହିଲେ ଯେ ମୁଁ ଏହା ବିଷୟରେ କିଛି ଜାଣିନାହିଁ। ଅବିନାଶ ତାଙ୍କୁ ପୁରା କଥା କହିଥିଲେ। ରିଙ୍କି କହିଲା, ମୁଁ ମୋ ବାପାଙ୍କ ତରଫରୁ ତୁମକୁ କ୍ଷମା ମାଗୁଛି। ଅବିନାଶ କହିଲା, ବର୍ତ୍ତମାନ ସେଇ କଥା ଛାଡ଼ିଦିଅ, ମୁଁ ସେ ସବୁ ଭୁଲିଗଲି। ତାପରେ ଅବିନାଶ ବିଳମ୍ବ ନ କରି ପଚାରିଲେ, ତୁମେ ବର୍ତ୍ତମାନ ମୋତେ ବିବାହ କରିବ କି? ରିଙ୍କି କହିଲା, ତୁମେ ଏପର୍ଯ୍ୟନ୍ତ ବିବାହ କରିନାହଁ କି? ଅବିନାଶ କହିଲା, ନା, ମୁଁ ବର୍ତ୍ତମାନ ମୋ କ୍ୟାରିୟର ଉପରେ ଧ୍ୟାନ ଦେଉଛି। ଏଠାକୁ କିଛି କାମ ପାଇଁ ଆସିଛି। ବର୍ତ୍ତମାନ ମୋତେ କୁହ, ତୁମେ ମୋତେ ବିବାହ କରିବ କି? ରିଙ୍କି କହିଲା ଯେ ମାତ୍ର 2 ଦିନ ମଧ୍ୟରେ ମୁଁ ମୋର କମ୍ପାନୀ ତରଫରୁ ଏକ ମିଟିଂ ପାଇଁ ବିଦେଶ ଯାଉଛି। ସେଠାରୁ ଫେରିବା ପରେ ଆଲୋଚନା କରିବା। ଅବିନାଶ କହିଲା ଯେ ସେ ବହୁତ ଅପେକ୍ଷା କରିସାରିଲାଣି, ଆଉ ଅପେକ୍ଷା କରିବାକୁ ଚାହୁଁନାହିଁ। ତଥାପି ଆପଣ ଯାହା କହିବେ ତାହା ଘଟିବ। ଦୁହେଁ ପରସ୍ପରକୁ ଫୋନ୍ ନମ୍ବର ଦେଇ ଘରକୁ ଗଲେ। ଅବିନାଶ ତାଙ୍କ ବିଷୟରେ ପଚାରିବା ପାଇଁ ପ୍ରତିଦିନ ତାଙ୍କୁ ଫୋନ୍ କରୁଥିଲେ। ଗୋଟିଏ ସପ୍ତାହ ପରେ ରିଙ୍କି ତାଙ୍କ ସଭା ଶେଷ କରିବା ପରେ ବିଦେଶରୁ ଫେରି ଆସିଥିଲେ। ଅବିନାଶ ତାଙ୍କୁ ଭେଟିବାକୁ କହୁଥିଲେ, କିନ୍ତୁ ରିଙ୍କି ତାଙ୍କ ଅଫିସରେ ବହୁତ ବ୍ୟସ୍ତ ଥିଲେ। ସେ କହିଲା ଯେ ଆମେ ରବିବାର ଦିନ ସାକ୍ଷାତ କରିବା। ତାପରେ ଦୁହେଁ ରବିବାର ଦିନ ସେମାନେ ମଲରେ ଭେଟିଥିଲେ। ଅବିନାଶ ପ୍ରଥମେ ତାଙ୍କ ସାକ୍ଷାତ ଏବଂ କାର୍ଯ୍ୟ ବିଷୟରେ ପଚାରିଥିଲେ। ସେ ସବୁକିଛି ଠିକ୍ ଚାଲିଛି? ରିଙ୍କି କହିଲା, ହଁ, ସବୁ ଠିକ୍ ଅଛି। ତାପରେ ଅବିନାଶ ତାଙ୍କୁ ବିବାହ ବିଷୟରେ ପଚାରିଥିଲେ ଯେ ତୁମେ ମୋତେ ବିବାହ କରିବ କି ନାହିଁ? ଏବେ ତୁମେ କ'ଣ ଭାବୁଛ ତାହା କୁହ। ରିଙ୍କି ଆଗରୁ ମଧ୍ୟ ଅବିନାଶଙ୍କୁ ଭଲ ପାଉଥିଲେ ଏବଂ ବର୍ତ୍ତମାନ ନିଜ ପ୍ରେମ ସହିତ ପୁରା ଜୀବନ ବିତାଇବାର ସୁଯୋଗ ପାଇଛନ୍ତି ବୋଲି ସେ ବିବାହ ପାଇଁ ହଁ କହିଛନ୍ତି। ଦୁହେଁ ବହୁତ ଖୁସି ଥିଲେ। ରିଙ୍କି ତାଙ୍କ ଘର ଅବିନାଶଙ୍କ ବିଷୟରେ ସବୁକିଛି କହିଲେ ଏବଂ ଏଥର ତାଙ୍କ ପରିବାର ତାଙ୍କ ନିଷ୍ପତ୍ତିରେ ସହମତ ହୋଇଥିଲେ, କାରଣ ସେମାନେ ପୂର୍ବରୁ ଭୁଲ କରିଥିଲେ ଏବଂ ବର୍ତ୍ତମାନ ସେମାନେ ନିଜ ଝିଅକୁ ଆଉ ଅସୁବିଧାରେ ଦେଖିବାକୁ ଚାହୁଁନାହାନ୍ତି। 1 ମାସ ପରେ ତାଙ୍କ ପରିବାର ଲୋକେ ତାଙ୍କ ବିବାହ କରିଲେ। ଅବିନାଶ ନିଜର ଏକ ବ୍ୟବସାୟ ଆରମ୍ଭ କରିଲେ, ତେଣୁ ବର୍ତ୍ତମାନ ରିଙ୍କି ତାଙ୍କ ବ୍ୟବସାୟରେ ତାଙ୍କ ସହ ହାତ ମିଳାଉଥିଲେ ଏବଂ ଦୁହେଁ ଖୁସିରେ ଏକାଠି ରହିଲେ।